ଯାଇକି ପତ୍ନୀଙ୍କୁ ଆମା ଡାକୁଥିଲେ ଶାସ୍ତ୍ରୀଜୀ। କ'ଣ ହୋଇଥିଲା ସେହି କାଳ ରାତିରେ? ସେଦିନ ଫୋନରେ କାହିଁକି କଥା ହୋଇନଥିଲେ ଲଳିତା ଦେବୀ? ଶାସ୍ତ୍ରୀଜୀଙ୍କ ଶକ୍ତି ଥିଲେ ସେ, କିନ୍ତୁ କ'ଣ ଥିଲା କାରଣ? ଲାଲ ବାହାଦୁର ଶାସ୍ତ୍ରୀ, ଏମିତି ଗୋଟିଏ ନାଁ ଯାହାକୁ ଶୁଣିବା ମାତ୍ରେ ମନ ଶ୍ରଦ୍ଧାରେ ଭରିଯାଏ। କମ୍ ଉଚ୍ଚତାର ଏହି ମଣିଷକୁ ପାକିସ୍ତାନୀ ରାଷ୍ଟ୍ରପତି ଆୟୁବ ଖାଁ କମ୍ କରି ଆଙ୍କି ଜୀବନରେ ବଡ଼ ଭୁଲ କରିଥିଲେ। 1965ରେ ଯୁଦ୍ଧ ଆରମ୍ଭ କରିଥିବା ଆୟୁବକୁ ରୁଷ ଆମେରିକା ଶରଣ ପଶି ଶାସ୍ତ୍ରୀଙ୍କ ସହିତ ସନ୍ଧି କରିବାକୁ ପଡ଼ିଥିଲା। ସେହି ଶାସ୍ତ୍ରୀଙ୍କ ଶକ୍ତି ପଛରେ ଥିଲେ ଲଳିତା ଦେବୀ, ଶାସ୍ତ୍ରୀଙ୍କ ପତ୍ନୀ। ଲଳିତା ଦେବୀ ଯଦି ଶାସ୍ତ୍ରୀଙ୍କ ସମସ୍ତ ଆଦର୍ଶକୁ ନିଜର କରିଥିଲେ, ତେବେ ଶାସ୍ତ୍ରୀ ମଧ୍ୟ ତାଙ୍କୁ ନିଜର ଶକ୍ତି ବୋଲି ଭାବୁଥିଲେ। କିନ୍ତୁ ଲଳିତା ତାଙ୍କର ଅସଲ ନାମ ନଥିଲା। ଏହା ସହିତ ଶାସ୍ତ୍ରୀ ନିଜ ପତ୍ନୀଙ୍କୁ ଆମା ବୋଲି ଡାକୁଥିଲେ। ହିନ୍ଦୀରେ ଆମାର ଅର୍ଥ ମା। ତେବେ ଶାସ୍ତ୍ରୀ କ'ଣ ପାଇଁ ଲଳିତାଙ୍କୁ ଆମା ବୋଲି ସମ୍ବୋଧିତ କରୁଥିଲେ, ଆଉ ଆମାଙ୍କ ଜୀବନର ଶେଷ ଓ ବଡ଼ ଅବଶେଷ କ'ଣ ଥିଲା, ଏସବୁ ଜାଣିବାକୁ ହେଲେ ଆମକୁ ଶାସ୍ତ୍ରୀ ଓ ଲଳିତାଙ୍କ ସମ୍ପର୍କକୁ ଜାଣିବାକୁ ହେବ। ମାତ୍ର 18 ବର୍ଷ ବୟସରେ ଶାସ୍ତ୍ରୀଙ୍କ ବିବାହ ଲଳିତାଙ୍କ ସହ ହୋଇଥିଲା। ସେତେବେଳେ ଲଳିତାଙ୍କ ନାଁ ଲଳିତା ନଥିଲା, ତାଙ୍କ ଅସଲ ନାଁ ଥିଲା ଲାଲମଣି। ଲାଲମଣିରୁ ଲଳିତା ହେବାର କାହାଣୀ ଢେର ରୋଚକ। ଲାଲ ବାହାଦୁର 51 ଶକ୍ତିପୀଠରୁ ଗୋଟିଏ ମୀରାପୁରର ଲଳିତା ମାତାଙ୍କ ଭକ୍ତ ଥିଲେ। ଯୌତୁକ ଭାବେ ଶାସ୍ତ୍ରୀ ନିଜ ଭାବି ଶ୍ୱଶୁରଙ୍କ ଆଗରେ ଗୋଟିଏ ଅଜବ ଦାବି ରଖିଥିଲେ। ସେ ଲାଲମଣିଙ୍କ ନାଁ ପରିବର୍ତ୍ତନ କରି ଲଳିତା ଦେବୀ କରିବାକୁ ଚାହୁଁଛନ୍ତି ବୋଲି କହିଥିଲେ। ଶ୍ୱଶୁର ଏହି ପ୍ରସ୍ତାବରେ ରାଜି ହୋଇଥିଲେ, ଆଉ ଏମିତି ଲାଲମଣି ହୋଇଯାଇଥିଲେ ଲଳିତା। ବିବାହ ପରେ ମଧ୍ୟ ଲାଲ ବାହାଦୁର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଏହି ସମୟରେ ତାଙ୍କୁ ମୋଟ 9 ବର୍ଷ ଜେଲ୍ରେ ରହିବାକୁ ପଡ଼ିଥିଲା। ଶାସ୍ତ୍ରୀ ଜେଲ୍ରେ ଥିବାବେଳେ ଘର ଓ ପିଲାଙ୍କ ଦାୟିତ୍ୱ ଲଳିତା ଦେବୀଙ୍କ ଉପରେ ଥିଲା। ଶାସ୍ତ୍ରୀଙ୍କର ଗୋଟିଏ ଝିଅର ଜୀବନ ଔଷଧ ଅଭାବରୁ ଚାଲିଯାଇଥିଲା। ଲଳିତାଙ୍କୁ ପିଲାମାନେ ଆମା ବୋଲି ଡାକୁଥିଲେ। ପିଲାଙ୍କୁ ଦେଖି ଦେଖି ଶାସ୍ତ୍ରୀ ମଧ୍ୟ ଲଳିତାଙ୍କୁ ଆମା ଡାକିବା ଆରମ୍ଭ କରିଥିଲେ, ଆଉ ଏମିତି ଦ୍ୱିତୀୟ ଥର ପାଇଁ ଲାଲମଣିଙ୍କ ନାଁ ବଦଳି ଯାଇଥିଲା। ଲାଲମଣିରୁ ଲଳିତା, ଆଉ ଶେଷରେ ଆମା। ଲଳିତାଙ୍କର କିନ୍ତୁ ଜୀବନ ତମାମ ଗୋଟିଏ ଅଫସୋସ ରହିଥିଲା, ତାହା ଥିଲା ଶାସ୍ତ୍ରୀଙ୍କ ସହିତ ଶେଷ ଥର ପାଇଁ କଥା ନହେବା। 1966ରେ ଲାଲ ବାହାଦୁର ତାସ୍କେଣ୍ଟ ଯାଇଥିଲେ ପାକିସ୍ତାନ ସହିତ ଶାନ୍ତି ବାର୍ତ୍ତା ପାଇଁ। ସେଠାରେ ସନ୍ଦେହଜନକ ସ୍ଥିତିରେ ଶାସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଶାନ୍ତି ଚୁକ୍ତି ଅନୁସାରେ ହାଜିପିର ଓ ଠିଧବାଲ ଅଞ୍ଚଳକୁ ଭାରତ ପାକିସ୍ତାନକୁ ଫେରାଇବାକୁ ବାଧ୍ୟ ହୋଇଥିଲା, ଯାହାକୁ ନେଇ ଦେଶରେ ଅସନ୍ତୋଷ ଥିଲା। ଭାରତ ଯୁଦ୍ଧ ଜିତିଲା, କିନ୍ତୁ ଆଲୋଚନା ଟେବୁଲରେ ହାରିଗଲା ବୋଲି ଶାସ୍ତ୍ରୀଙ୍କୁ ସମାଲୋଚନା କରାଯାଉଥିଲା। ଲଳିତା ମଧ୍ୟ ଏହାକୁ ନେଇ ଶାସ୍ତ୍ରୀଙ୍କ ଉପରେ ଅସନ୍ତୁଷ୍ଟ ଥିଲେ। ମୃତ୍ୟୁ ରାତିରେ ଶାସ୍ତ୍ରୀ ତାସ୍କେଣ୍ଟରୁ ଘରକୁ ଫୋନ୍ କରିଥିଲେ। ଫୋନ୍ ତାଙ୍କ ବଡ଼ ଝିଅ ଉଠାଇଥିଲେ। ଝିଅ ସହିତ କଥା ହେବା ପରେ ଶାସ୍ତ୍ରୀ ଆମାଙ୍କୁ ଫୋନ୍ ଦେବାକୁ କହିଥିଲେ, କିନ୍ତୁ ଲଳିତା କଥା ହେବାକୁ ମନା କରିଦେଇଥିଲେ। ହାଜିପିର ଓ ଠିଧବାଲ କାହିଁକି ପାକିସ୍ତାନକୁ ଦିଆଗଲା ବୋଲି ଲଳିତା ନାରାଜ ଥିଲେ, ଆଉ ସେହି ରାତିରେ ହିଁ ଶାସ୍ତ୍ରୀଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ଲଳିତା ଦେବୀଙ୍କ ଜୀବନସାରା ଅଫସୋସ ରହିଥିଲା ଯେ ସେ ଶେଷ ଥର ପାଇଁ ଶାସ୍ତ୍ରୀଙ୍କ ସହିତ କଥା ହୋଇପାରିନଥିଲେ। ସ୍ୱାମୀଙ୍କ ସହିତ ଶେଷ ଥର ପାଇଁ କଥା ନ ହୋଇପାରିବାର ଅବଶୋଷ ନେଇ ଲଳିତା ଦୁନିଆକୁ ଅଲବିଦା କହିଥିଲେ, କିନ୍ତୁ ଯିବା ପୂର୍ବରୁ ସ୍ୱାମୀଙ୍କ ନାଁରେ ଥିବା ଲୋନ୍କୁ ପୁରା ଶୁଝିଥିଲେ। ପିଲାଙ୍କ ଆଗ୍ରହରେ ଶାସ୍ତ୍ରୀ 12,000 ଟଙ୍କାରେ ଗୋଟିଏ ଫିଏଟ୍ କାର୍ କିଣିଥିଲେ। ଏଥିପାଇଁ ସେ 5,000 ଟଙ୍କା ଲୋନ୍ ଆଣିଥିଲେ। ଲୋନ୍ ପୁରା ଶୁଝିବା ପୂର୍ବରୁ ଶାସ୍ତ୍ରୀଙ୍କର ଦେହାନ୍ତ ହୋଇଥିଲା। ସରକାରଙ୍କ ପକ୍ଷରୁ ଲୋନ୍ ଛାଡ଼ ପାଇଁ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ଲଳିତା ଦେବୀ ସରକାରୀ ସାହାଯ୍ୟ ଗ୍ରହଣ କରିବାକୁ ମନା କରିଦେଇଥିଲେ। ସେ ନିଜ ଲୋନ୍ ସୁଝିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।